ଇସ୍ଲାମିକ ଆତଙ୍କବାଦ ଉପରେ ମତ ଦେଇ ଏବେ ଆକ୍ରୋଶର ଶିକାର ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଆରବ ତୁର୍କୀ ସମେତ ବିଶ୍ୱର ବିଭିନ୍ନ ଇସ୍ଲାମିକ ଦେଶରେ ଜୋର ଧରିଛି ବୟକଟ ମାକ୍ରନ୍ ଟ୍ରେଣ୍ଡ। ସେଥିରେ ବି ସାମିଲ ହୋଇଛି ଆତଙ୍କବାଦ ପାଇଁ ବିଶ୍ୱରେ ନିନ୍ଦିତ ପାକିସ୍ତାନ। ବିଭିନ୍ନ ଇସ୍ଲାମିକ ଦେଶରେ ମେଡ୍ ଇନ୍ ଫ୍ରାନ୍ସ ସାମଗ୍ରୀକୁ କରାଯାଉଛି ବର୍ଜନ। ନିକଟରେ ଫ୍ରାନ୍ସର ଜଣେ ଶିକ୍ଷକଙ୍କ ହତ୍ୟା ପରେ ଆଉ ଦେଶରେ କଠୋରପନ୍ଥୀଙ୍କୁ ବରଦାସ୍ତ କରାଯିବନି ବୋଲି କହିଥିଲେ ମାକ୍ରନ୍। ବିଗତ କିଛି ବର୍ଷ ଧରି ୟୁରୋପରେ ଏକ ଆଗୁଆ ଓ ଧର୍ମ ନିରପେକ୍ଷ ଦେଶ ଭାବରେ ପରିଚିତ ଫ୍ରାନ୍ସ ହୋଇ ଆସୁଛି ଇସ୍ଲାମିକ ଆତଙ୍କବାଦର ଶିକାର। ଧାର୍ମିକ କଠୋରପନ୍ଥୀମାନେ ବିଭିନ୍ନ ସମୟରେ ସେଠାରେ ହିଂସାକାଣ୍ଡ ଓ ବିସ୍ଫୋରଣ ଘଟାଇବା ସହିତ ନିରୀହ ଲୋକଙ୍କୁ ହତ୍ୟା କରିବାକୁ ମଧ୍ୟ ପଛାଉ ନାହାନ୍ତି। ନିକଟରେ ଜଣେ ଶିକ୍ଷକଙ୍କୁ ହତ୍ୟା କରିଥିଲା ଫ୍ରାନ୍ସରେ ଶରଣାର୍ଥୀ ଭାବେ ରହୁଥିବା ଜଣେ କଠୋରପନ୍ଥୀ ଛାତ୍ର। ଦେଶରେ କଠୋରପନ୍ଥୀଙ୍କ ବିରୋଧରେ ପ୍ରତିବାଦ ହେବାରୁ ରାଷ୍ଟ୍ରପତି ଆଉ ଇସ୍ଲାମିକ କଠୋରପନ୍ଥୀଙ୍କୁ ବରଦାସ୍ତ କରାଯିବନି ବୋଲି ଘୋଷଣା କରିଥିଲେ। ତାଙ୍କର ମନ୍ତବ୍ୟ କେବଳ କଠୋରପନ୍ଥୀ ଏବଂ ଆତଙ୍କବାଦୀଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ସେ ଏହାଦ୍ୱାରା ଇସ୍ଲାମିକ ଧର୍ମକୁ କେବେ ଟାର୍ଗେଟ୍ କରିନଥିଲେ। ମାତ୍ର ତାଙ୍କର ଏହି ନିଷ୍ପତ୍ତି ଘୋଷଣା ପରେ ଏବେ ବିଶ୍ୱର ବିଭିନ୍ନ ଇସ୍ଲାମିକ ଦେଶରେ ବଢ଼ିବାରେ ଲାଗିଛି ମାକ୍ରନ୍ ଏବଂ ଫ୍ରାନ୍ସ ବିରୋଧୀ ଆକ୍ରୋଶ। କଠୋରପନ୍ଥୀଙ୍କୁ ନିନ୍ଦା କରିବା ବଦଳରେ ଟାର୍ଗେଟ୍ କରାଯାଉଛି ମାକ୍ରନ୍ ଏବଂ ଫ୍ରାନ୍ସକୁ। ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବୟକଟ୍ ମାକ୍ରନ୍ ଏବଂ ବୟକଟ୍ ମେଡ୍ ଇନ୍ ଫ୍ରାନ୍ସ ପ୍ରଡକ୍ଟର ଟ୍ରେଣ୍ଡ ଜୋର ଧରିଛି। ସୂଚନା ଅନୁସାରେ ବିଭିନ୍ନ ଇସ୍ଲାମିକ ଦେଶରେ ଥିବା ଷ୍ଟୋର୍ମାନଙ୍କରୁ ଫ୍ରାନ୍ସ ପ୍ରସ୍ତୁତ ସାମଗ୍ରୀ ସବୁକୁ ହଟାଇ ଦିଆଯାଉଛି। ଫ୍ରାନ୍ସ ବିରୋଧରେ ଏବେ ସୋସିଆଲ ମିଡିଆରେ ଡିଜିଟାଲ ଜିହାଦ ପାଇଁ ପ୍ରଚାର କରୁଛନ୍ତି ଆତଙ୍କବାଦଙ୍କ ଆଡ୍ଡାସ୍ଥଳ ପାଲଟିଥିବା ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ ଏବଂ ସେ ଦେଶର ଲୋକମାନେ। ମାକ୍ରନ୍ଙ୍କର ମାନସିକ ଚିକିତ୍ସା ଆବଶ୍ୟକ ବୋଲି କହି ଦୁଇ ଦେଶ ମଧ୍ୟରେ ଶତ୍ରୁତା ବଢ଼ାଇଛନ୍ତି ତୁର୍କୀର ରାଷ୍ଟ୍ରପତି ଏର୍ଦୋଗାନ୍। ବିରୋଧ ସତ୍ତ୍ୱେ ବି ଫ୍ରାନ୍ସ ଆତଙ୍କବାଦ ବିରୋଧରେ ତାର ନିଷ୍ପତ୍ତି କାର୍ଯ୍ୟକାରୀ କରିବ ବୋଲି ପ୍ରକାଶ କରିଛନ୍ତି ଇମାନୁଏଲ ମାକ୍ରନ୍। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।